ଦେଖିଲା ପରେ ସେ ମୋତେ ମେଡିସିନ ଦେଲେ, କହିଲେ ଏଠି ପାନେ ଖା, ରାସ୍ତାରେ ପାନେ ଖାଇବ, ଘର ପହଞ୍ଚିଲେ ପାନେ, 3 ପାନ ଔଷଧ ଖାଇଛି। ମୁଁ ଯାଇକି ଥାଳିଆ ଭାତ ଖାଇଦେଇଛି। ବାବା ନା ବାବା ବୋଉ ହବା ଆଉ କିଛି ଖୁସି ତ ମନ। 1972 ମସିହା ମୋ ଜନ୍ମ। ବାପା ଥିଲେ ବାରିପଦାର, ଚାକିରି କରିଥିଲେ। ତ ଆମେ ଜେଜେମା ସହିତ ମୁଁ ଥିନି ଗାଁରେ, ଏଠି ସଂସାପାଳ ଥିନି। ତେଣୁ ସିଏ ଯେତେବେଳେ ଜେଜେମା ଏକା ଟିକେ ଏଠି ପାଠ ପଢ଼ା ଆରମ୍ଭ କନି, ପ୍ରଥମରୁ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିନି। ସେମିତି ଟ୍ୟୁସନ ଫ୍ୟୁସନ କରି ହୁଏନି, କାହିଁକିନା ନାହିଁ ତ ନା କାହାକୁ ଟ୍ୟୁସନ ଗୋଟେ ଜୁଟେଇବେ କିଛି କରିବେ, ବୁଢ଼ା ବୁଢ଼ୀ ଯେମିତି ଥିଲେ। ତାପରେ ଦେହ ସରପା ସବୁ କିଛି ଅଛି। ଆଉ ସେ ଯାହା ବି ଯେତେବେଳେ ଯାଇକି ସେମିତି ପଞ୍ଚମ ପର୍ଯ୍ୟନ୍ତ ଗନି, ପାଠ ବି ଭଲ ହୁଏ ମୋର। ତାପରେ ବାପା ଦିନେ ମତେ ଥରେ ଗୋଟେ ମାନେ ଏମିତି ଗୋଟେ ହେଲା ଯେ ଦେହ ଖରାପ, ମାନେ ବେକଟା ପୁରା ବଙ୍କା ହେଇଗଲା ମୋର, ହେଲା ବେକଟା ବଙ୍କା ହେଇଗଲା। କିନ୍ତୁ ତାପରେ ଆଉ ପାଠ ପଢା ଟିକେ ଦେଇ ଯାଇ ହେଲାନି। ଜୋର ମୋର 2-3 ମାସ ଖଣ୍ଡେ ହେଲା, କିଛି ତ ଖାଇଲିନି 3 ମାସ ପର୍ଯ୍ୟନ୍ତ କି ଉର୍ଦ୍ଧ ବୋଧେ, ଖାଲି ଚାହା ଖାଇକି ରହିଥିନି। ତାପରେ ବାପା ଆସିକି ଦିନେ ଜେଜେମା ତାଙ୍କ ବାପାଙ୍କୁ ଖବର ଦେଲେ, ଜେଜେବାପା ଆସିକି ନେଇଗଲେ। ନେଇଗଲା ପରେ ସେଠି ଗୋଟେ ବାରିପଦାର ବଙ୍କିମ ଡାକ୍ତର ଥିଲେ, ସିଏ ନେଇକି ସେଠି ମେଡିସିନ ଦେଲେ। ଦେଲା ପରେ ଛୁଆ ବିଶ୍ୱାସ କରିବୁନି, ମୁଁ ଯାଇଛି ସେଦିନ ସେ ଡକ୍ଟର କତୁରୁ ଦେଖିଲେ, ଦେଖିଲା ପରେ ସେ ମୋତେ ମେଡିସିନ ଦେଲେ, କହିଲେ ଏଠି ପାନେ ଖା, ରାସ୍ତାରେ ପାନେ ଖାଇବ, ଘର ପହଞ୍ଚିଲେ ପାନେ, 3 ପାନ ଔଷଧ ଖାଇଛି। ମୁଁ ଯାଇକି ଥାଳିଆ ଭାତ ଖାଇଦେଇଛି, ଥାଳିଆ ଭାତ ଖାଇଦେଇଛି। କିନ୍ତୁ ତାପରେ ଆଉ ସେଇଠି ରହିଲି। ରହିଲା ପରେ ଯେ ମଳି ହେଇଛି ଦେହ ହାତ, ମାନେ ଜ୍ୱର ଏତେ ଦିନ ହେଲା, ମାନେ ଆଉ କି ଗାଧୁଆ ପାଧୁଆ ହେଇଛି ନା, ମୋ ମୁଣ୍ଡର ଚୁଟି ଗୁଡ଼ା ସବୁ କାଟିଦେଲେ ଏକରକ। ତାପରେ ଯାହା ହଉ ସେମିତି କିଛି ଦିନ ଗଲା। ଗଲା ପରେ ସ୍କୁଲରେ ବାପା ନାଁ ଲେଖିଦେଲେ, ସେଠି ପାଠ ପଢ଼ିନି। ସେଟା ଗୋଟେ ବୁଢ଼ୀ ଖମାରୀ ସ୍କୁଲ ବୋଲି, ସେଟା ବହୁତ ମାନେ ଷ୍ଟ୍ରିକ୍ଟ ସ୍କୁଲ, ଆଉ ଟ୍ୟୁସନ ଫ୍ୟୁସନ ବି ନାହିଁ। ଆଉ ତାପରେ ଆଡୁ ଯାଇଛି ଯେ କମଜୋରି ଟିକେ ଅଛି ନା ମୋର ପଢ଼ାଟା, ଇଆଡ଼େ ଯଦି ଟିକେ ଗାର୍ଡ କରିଥାନ୍ତେ ଟିକେ ଭଲ ହେଇଥାନ୍ତା। ତାପରେ ସେଠି ଯାଇକି ଯେତେବେଳେ କମଜୋରି ହେଇଗଲା, ଆଉ ପାଠ ପଢ଼ା ଟିକେ ଭଲ ଆସିଲାନି। ଆଉ ଘରେ ବି ଛୋଟ ଛୋଟ ଛୁଆ ମାଆର, ଆଉ ତାଙ୍କ ଟିକେ ନେଇତେ ଦାୟିତ୍ୱ ନେତୃତ୍ୱ ନେଇତେ ହଉଥିଲା। ତାର ପାଣି ବି ଦୂର ଥିଲା ଟିକେ, ସବୁ କଥାର ମାନେ ସେତେବେଳେ ଅସୁବିଧା ଥିଲା। ତେଣୁ ସେଇ ଜିନିଷଟା ଉପରେ ଲକ୍ଷ୍ୟ ଏତେ ଆଉ ଦେଇ ହେଲାନି। ପାଠ ପଢ଼ା ଆସ୍ତେ ଆସ୍ତେ ମୁଁ ଛାଡ଼ିଦେନି। 2-3 ମାସ 4 ମାସ ଖଣ୍ଡେ ଯାଇଛି, ମାନେ ଅଗଷ୍ଟ 15 ପରେ ମୁଁ ଛାଡ଼ିଛି ପାଠ ପଢ଼ାଟା, ଛାଡ଼ିଦେନି, ଆଉ ପଢ଼ି ପାରିଲିନି। ଆଉ ତାପରେ ତ କିଛି ଦିନ ଗଲା, 2-3 ବର୍ଷ ପରେ ବାହାଘର କରିଦେଲେ। ଆଉ ବୟସ 14 ବର୍ଷ ହେଇଥିଲା ମୋର, 14 ବର୍ଷ ବାହାଘର ହେଇଛି। ବାବା ନା ବାବା ବୋଉ ହବା ଆଉ କିଛି ଖୁସି ସେତେବେଳେ ମନ, ସେତେବେଳେ ମନ ବୋହୁ ହବା ମାନେ ବାହାଘର ମାନେ ବୋହୁ ନୂଆ ବୋହୁ ହବା ଭଲ ଖୁସି ମନ, କିଛି ନାହିଁ। କିସ ହବ କିସ ନାହିଁ, ଶାଶୁଘର ଯିବା କିସ କରିବ ସେ ସବୁ ଜାଣିନି ଆମେ। ବାହାଘର ପରେ ତ ଦେଇଦେଲେ ଶାଶୁଘର, ଶାଶୁଘରେ ଯେ ଦୁଃଖ ହେଲା ବାବା ତ କହନି। ପଞ୍ଚୁ ପାଣ୍ଡବ ଯୋଉ କୁହନ୍ତି ନା, ଆଙ୍କର 5 ଭାଇ, ଗୋଟେ ଭଉଣୀ ସୁଭଦ୍ରା ଥିଲା। କିନ୍ତୁ ତା ଭିତରେ ଯେ ଦୁଃଖ ବାପା ଦେଇଦେଲେ ଯେ ଏଠି ଦେଖିକି କିଛି ନାହିଁ, ଚାଳ ଘର ଟିକେ ଥିଲା, ସେ ଯାହା ହଉ 3-5 ଭାଇର 3 ବଖରା ଘର, ଆଉ ବାଡି ତ ଖଣ୍ଡେ ଥିଲା, ଜମିବାଡି କିଛି ନଥିଲା, କିଛି ବି ନଥିଲା। ତାପରେ ଯେ ହଇରାଣ ଏଠି ଦୁଃଖ, ମାନେ ଖାଇବ ଯେ ବର୍ଷ ବାହାଘର ହେଲା ସେ ବର୍ଷ ଟିକେ ଭଲ, କାହିଁକି ନା ସେତେବେଳେ ମାନେ ପାରିଗଲେ ଯେ ବିଲବାଡି ବଖରା ବନ୍ଧା କରିକିରି କିଛି ଚାଉଳ ରଖିଥିଲେ 2-4 ବୁରା, ସେ ବର୍ଷ ଟିକେ ଜଣା ପଡ଼ିଲାନି। ତାପରେ ତାପରେ ଆସ୍ତେ ଆସ୍ତେ ଯେ ଦୁଃଖ ହେଲା ଯେ ଆଉ ମାନେ କହିନେ ସେଟା ନ ସରେ। ଆଉ ସେଇ ମୂଲିଆ ପାନିଆ ଯାଇକି ଲୋକଙ୍କ ରହନ୍ତି, ଯେ ଯାହା ଧାନ ଆଣନ୍ତି ତାକୁ ଆଣିବ ସେଇ ବୋଲି ଯାଇକି ରଖିବୁ, ଆଉ ସାଙ୍ଗେ ସାଙ୍ଗେ ଆଣିବ ପାଣି ଛିଞ୍ଚିବୁ, ଯୋଉ ପାଣି ତାକୁ ସାଙ୍ଗେ ସାଙ୍ଗେ ଧାନ ପାଣି ଛିଞ୍ଚିବୁ, ପାଣି ଛିଞ୍ଚି ଦେଇକି ସାଙ୍ଗେ ସାଙ୍ଗେ ଉଁସେଇବୁ, ଉଁସେଇକି ଦେଇକି ତାକୁ ତାକୁ ପୁଣି ସାଙ୍ଗେ ସାଙ୍ଗେ ସେଇ ହାଣ୍ଡିରେ ବୁଲେଇବୁ, ହାଣ୍ଡିରେ ବୁଲେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଢିଙ୍କିରେ ନିକୁଟିବୁ, ଢିଙ୍କିରେ କୁଟି ସାରିକି ପୁଣି ତାକୁ ରାନ୍ଧିବୁ। ଚାଉଳ 2ଟା ଯାହା 2 ଚାଷ ବାହାରିବ ତାକୁ ଚାଉଳ, କୁଟୁମ୍ବ ବୋଲି 9 ଜଣ ପରିବାର ହେଇଗଲେଣି ସେତେବେଳକୁ। ତାହେଲେ ସେଇ 2 ସେର ଚାଉଳ କିଆଡ଼କୁ ହବ, ତାକୁ ରାନ୍ଧିଦେବା, ରାନ୍ଧି ଦେଇକି ପାଣି ଢାଳି ଦବୁ ସାଙ୍ଗେ ସାଙ୍ଗେ, ତା ପଖାଳରୁ ତାଟିଏ ଆଉ ତୁରାଣୀରୁ ତାଟିଏ ସମସ୍ତେ ବେଲା ବସି ଦେଇ ଭାଗ କରିଦେବା। ଭାଗ କରିଦେଇକି ଟିକେ ଟିକେ ଖାଇବା। ମୋ ନଣନ୍ଦ ଯେ ଭୋକ ସମ୍ଭାଳି ପାରନ୍ତି, ସିଏ କିଛି କରେ, ସେ ତୁରାଣୀ ଘିନି ଆଇବ, ତାର ସେତେବେଳେ ଦେଶୀ ପିଆଜ ଏଇ ଯୋଉ ଟିକେ ବାଡ଼ିରେ ଫାଡ଼ିରେ କେଠି କରିଦିଅନ୍ତି, ତାର ଘିନି ଆସିବ ବିଚରା, ସେ ତୁରାଣୀ ହାମ୍ପୁରିକି ବିଚରା ଖାଇଦବ, ଭୋକ ଯାହା ତା ପେଟ କାଟେ, ବଡ ପେଟ କାଟେ, ତାର ଭୋକ ରହିପାରେନି ସେ ଛୁଆଟା। ଏମିତିକା ଦୁଃଖ ସୁଖ ନାଗିକି ରହିଲା। ତାପରେ ଆସ୍ତେ ଆସ୍ତେ ଭଗବାନ ଯାହା ଯେତିକି କରେ, ତ ବଡାପା ଗଲେ ହଉଛି ମିଲ୍ କାମ କଲେ, ବାହାରେ ଯାଇକି କାମ କଲେ, ରାଜମିସ୍ତ୍ରୀ କାମ କେତେ ଦିନ କଲେ, ଏତେ ଏତେ ଯାଇକି ମିଲ୍ କାମ କଲେ। ଆସ୍ତେ ଆସ୍ତେ ଯାହା ହଉ ଭଗବାନ ଚାହିଁବାରୁ ଟିକେ ଟିକେ ଯାହା କିଛି ଜମିବାଡି କଲେ, ଟିକେ ଘରଦ୍ୱାର କଲେ, ଆଉ କିସ ଏମିତିଆ ଚଳୁଛି ଆସ୍ତେ ଆସ୍ତେ। ତାହେଲେ ଟିକେ ଭଗବାନ ଚାହିଁବାରୁ ଟିକେ ଉନ୍ନତ ଆସିଲା।